हाय साଙ୍ଗମାନେ ଆମେ ଆଜି ବାଲେଶ୍ୱରରୁ ବାହାରିଲୁ ନୀଳଗିରି। ତ ଚାଲନ୍ତୁ ଯିବା ଚାଲନ୍ତୁ। ଦେଖିବା। ପହଞ୍ଚି ଗଲୁ ପେଟ୍ରୋଲ ପମ୍ପରେ ତେଲ ପକେଇବୁ ଗାଡ଼ିରେ ବାହାରିଛୁ। ବଢ଼ିଆ ହେବ। ଚାଲ। ଆମେ ପହଞ୍ଚିଗଲୁ ନୀଳଗିରି ମାର୍କେଟ ଆଗରେ ଦେଖିବା ମନ୍ଦିର ବି ଅଛି। ଆମେ ଆସି ଏବେ ଜଗନ୍ନାଥ ନୀଳଗିରି ପାହାଡ଼ ଉପରେ ଟେମ୍ପୁଲ, ପହଞ୍ଚି ଯାଇଛୁ। ନୀଳଗିରି। ଆମେ ବି ଜାଣିଥିଲୁନି ଏଠି ନୀଳଗିରି ପାହାଡ଼ ଉପରେ ଆମେ ଆସିକି ଫେରି ଯାଇଥିଲୁ। ତ ଆମେ ଜାଣିନଥିଲୁ ଏତେ ପାହାଡ଼ ଉପରକୁ ରାସ୍ତା ଅଛି। ରାସ୍ତାରେ ବି ଆମେ ଆସିଲୁ ବହୁତ ଉପରକୁ ବି ଆସିଯାଇଛୁ। ଦେଖିପାରୁଥିବେ ପାହାଡ଼ ସେଠି। ତ ଦେଖିଲି ଲୋକ ଗୋଟେ ଗୋଟେ ଯାଉଛନ୍ତି, ସେ ହିସାବରେ ମୁଁ ଆସିଲି। ଦେଖିଲି ଯେ ପାହାଡ଼କୁ ବି ଯାଇ ହେଉଛି। ଦେଖିପାରୁଥିବା କେତେ ଉପରକୁ ଆସିଯାଇଛୁ। ସେଠି ମନ୍ଦିର ଦେଖାଯାଉଛି ଏ ଜାଗାରୁ। ସେଇ ଦେଖନ୍ତୁ ପାହାଡ଼ ଉପରେ ଉପର ଭ୍ୟୁ ଦେଖିପାରୁଥିବେ। ଉପରକୁ ମୁଁ ଚାଲୁଛୁ, ଆମେ ବହୁତ ଉପରକୁ ଆସିଯାଇଛୁ। ଆଉ ଦେଖି ହେଲା ପାହାଡ଼ ଉପର ସିନ୍। ଲୋକ ବି ଆହୁରି ଉପରକୁ ଯାଇଛନ୍ତି। ହଁ ଦେଖିପାରୁଥିବେ। ପ୍ରଶାନ୍ତ କେମିତି ଲାଗୁଛି? ବହୁତ ଭଲ ଫିଲିଂସ୍ ଲାଗୁଛି। ଫିଲିଂସ୍ ଲାଗୁଛି ନିଏ ବହୁତ ଉଞ୍ଚାକୁ ଆସି ସାରିଛେ ଆମେ। ଦେଖିପାରୁଥିବେ ସାଙ୍ଗମାନେ କେତେ ତଳେ ବି ଲୋକ ଅଛନ୍ତି, ମାନେ ଆସିପାରିବେନି ପ୍ରାୟ ମୋତେ ଲାଗୁଛି। ନ ଆସିବାଟା ବି ଭଲ ହବ। ଆହୁରି ଉପରକୁ ଯାଉଛନ୍ତି, ଆଉ ଉପରକୁ ଯିବାନି। ବହୁତ ଉଞ୍ଚା ଅଛି, ଯାଇ ହବ କିନ୍ତୁ ଏତେ ଉପରକୁ ଯିବାଟା ଠିକ୍ ହବନି। ତ ଯିବାନି ଏତେ ଉପରକୁ। ଚାଲନ୍ତୁ। ହଁ ଆଉ ବେଶୀ ଉପରକୁ ଯିବାନି। ବାଏ ବାଏ କର।